ବନ୍ଧକଙ୍କୁ ମୁକ୍ତ କରିବା ଚୁକ୍ତି ପାଇଁ ଏହା ଶେଷ ସୁଯୋଗ, ଇଜିପ୍ଟକୁ ଇସ୍ରାଏଲର ଚେତାବନୀ। ନମସ୍କାର ଫ୍ରେଣ୍ଡସ୍, ମୁଁ ମନା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେ ଏସ୍ ଓଡ଼ିଶାକୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜେରୁଜେଲମ୍, ସମ୍ପ୍ରତି ପୃଥିବୀର ଅନେକ ଦେଶ ମଧ୍ୟରେ ଯୁଦ୍ଧ ଜାରି ରହିଛି। ରୁଷିଆ ୟୁକ୍ରେନ ଯୁଦ୍ଧର 2 ବର୍ଷରୁ ଅଧିକ ବିତିଗଲାଣି। ଏଥିସହିତ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ମଧ୍ୟ ଯୁଦ୍ଧ ଆରମ୍ଭ ହୋଇଛି। ଦୁଇ ଶତ୍ରୁ ଦେଶ ମଧ୍ୟରେ ତିକ୍ତତା ଶିଖରରେ ପହଞ୍ଚିଛି। ସେହିପରି ହମାସ ଏବଂ ଇସ୍ରାଏଲ ଗତ 6 ମାସ ଧରି ଯୁଦ୍ଧରେ ଲିପ୍ତ ଅଛନ୍ତି। ହମାସକୁ ଟାର୍ଗେଟ କରିବା ପାଇଁ ଦକ୍ଷିଣ ଗାଜାରେ ନିଜର ସାମରିକ ଅଭିଯାନ ଜାରି ରଖିବାକୁ ଶପଥ ନେଇଥିବା ପରେ ଏୟାର ଷ୍ଟ୍ରାଇକ୍ କରିଛି। ତେବେ ଗ୍ରାଉଣ୍ଡ ଆକ୍ରମଣ ଆରମ୍ଭ କରିବା ପୂର୍ବରୁ ଇସ୍ରାଏଲ ଶେଷ ସୁଯୋଗ ଦେବା ନେଇ ମନ୍ତବ୍ୟ ପ୍ରଦାନ କରିଛି। ବନ୍ଧକମାନଙ୍କୁ ମୁକ୍ତ କରିବା ପାଇଁ ଏକ ଚୁକ୍ତିରେ ପହଞ୍ଚିବା ପାଇଁ ଗାଜା ଏବଂ ଇଜିପ୍ଟ ମଧ୍ୟରେ ଚାଲିଥିବା କଥାବାର୍ତ୍ତା ଏହା ଶେଷ ସୁଯୋଗ ବୋଲି ଇସ୍ରାଏଲ ଚେତାବନୀ ଦେଇଛି। ଇସ୍ରାଏଲର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଆଲୋଚନା ବହୁତ ଭଲ ଥିଲା। ସମସ୍ତ ଆଲୋଚନା ମାନଦଣ୍ଡରେ ଅଗ୍ରଗତି ହୋଇଛି। ଇଜିପ୍ଟ ଏକ ପ୍ରତିନିଧି ଦଳ ସହ ଆଲୋଚନା ସମ୍ପର୍କରେ ଇସ୍ରାଏଲୀ ଅଧିକାରୀ କହିଛନ୍ତି, ରାଫାରେ ଆଗକୁ ବଢ଼ିବାକୁ ଇସ୍ରାଏଲର ବହୁତ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଛି। ଇଜିପ୍ଟୀୟମାନେ ହମାସ ଉପରେ ଚାପ ପକାଇବାକୁ ପ୍ରସ୍ତୁତ ଥିବା ଦେଖାଯାଉଛି। ଅଧିକାରୀ କହିଛନ୍ତି, ବର୍ତ୍ତମାନ ଇଜିପ୍ଟ ଏକ ପ୍ରତିନିଧି ଦଳ ଇସ୍ରାଏଲରେ ଅଛନ୍ତି। ବନ୍ଧକମାନଙ୍କୁ ମୁକ୍ତ କରିବା ପାଇଁ ଗାଜାରେ ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ଦୀର୍ଘ ସମୟ ଧରି ଚାଲିଆସିଥିବା ଆଲୋଚନା ସହିତ ଆଗକୁ ବଢ଼ିବା ଉପରେ ଆଲୋଚନା କରାଯାଉଛି। ଏହାର ସୀମା ନିକଟ ରାଫାରେ ହୋଇଥିବା ଆକ୍ରମଣକୁ ନେଇ ଇଜିପ୍ଟ ଚିନ୍ତିତ। ନିକଟ ଅତୀତରେ ପ୍ରାୟ 1 ଲକ୍ଷ ପାଲେଷ୍ଟାଇନବାସୀଙ୍କୁ ରାଫାରେ ପଳାୟନ କରିଛନ୍ତି। ରିପୋର୍ଟ ଅନୁଯାୟୀ, କାତାର ଏବଂ ଇଜିପ୍ଟ ମାସେ ଧରି ବୁଝାମଣା ପରେ ମଧ୍ୟ କୌଣସି ମୌଳିକ ଉଦ୍ଦେଶ୍ୟକୁ ନେଇ ମତଭେଦ ଯୋଗୁଁ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଶାନ୍ତି ପ୍ରୟାସ ବିଫଳ ହୋଇଛି। ଏହା ପୂର୍ବରୁ 15ରେ, ସରି, ମାର୍ଚ୍ଚ 15ରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କାର୍ଯ୍ୟାଳୟ କହିଥିଲା, ରାଫାରେ ଅପରେସନ ପାଇଁ ସେନାର ଯୋଜନାକୁ ଅନୁମୋଦନ କରାଯାଇଛି। ତେବେ ଅପରେସନ ସମୟ ନିର୍ଦ୍ଦିଷ୍ଟ ନକରି ନେତାନ୍ୟାହୁ କହିଥିଲେ, ରାଫାରେ ପ୍ରବେଶ କରିବା ଏବଂ ସେଠାରେ ଆତଙ୍କବାଦୀ ବାଟାଲିୟନ ଧ୍ୱଂସ କରିବାର ଆବଶ୍ୟକତା ରହିଛି। ଭଲ ଲାଗିଥିଲେ ଗୋଟେ ଲାଇକ୍ଟେ ଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବଟେ କରିବେ। ଜୟ ଜଗନ୍ନାଥ।